କାଦୁଅ ପଚପଚ ରାସ୍ତାରେ ତଳି ରୁଆ, ପ୍ରତିବାଦର ଅଭିନବ ତରିକା, ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଲୋକେ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରି ଖଇରପୁଟ ବ୍ଲକର ଖଇରପୁଟ ଠାରୁ ବାୟାଗୁଡ଼ା ଯାଇଥିବା ରାସ୍ତାର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2019 ମସିହାରେ 2.2 କିଲୋମିଟର ରାସ୍ତା ତିଆରି ପାଇଁ 7.4 ଲକ୍ଷର ବ୍ୟୟ ଅଟକଳରେ ଦେବେକୀ କନଷ୍ଟ୍ରକ୍ସନକୁ କାମ ଦିଆଯାଇଥିଲା। 2020 ମସିହାରେ କାମ ସରିଲା, ହେଲେ ଗୋଟିଏ ବର୍ଷ ଯାଇନି ରାସ୍ତାର ଏ ଅବସ୍ଥା। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ହୋଇଛି। ପାଣି ମାରିକି ତ ହେଲେ ରାସ୍ତା ଖରାପ ହେଲାନି, ରାସ୍ତା ତ ମେଟାଲ ଡିଗ୍ରୀ କରିଥାଏ, ଏସବୁ କହିବା ତମର କାମ ନୁହେଁ, ଏଟା ସଡ଼କ ଯୋଜନା ଦେଲାଟା ବୋଲି ଏନାର କାମ ତ ସବୁବେଳେ କରତ ନାହିଁ, ଆମର ଗାଁର କାମ କଲା ଟିକେ କାମ। ଏ ବାବଦରେ ଆମେ କାହାକୁ ଜଣେଇବୁ ଏଠୁ? ସେମାନେ କହିଲେ 5 ବର୍ଷକୁ ରିପେୟାରିଂ ହବ, ରିପେୟାରିଂ କଲା ବାଦ ବି ରିପେୟାରିଂ ମାନେ କଲେ ଏହି ମାସେ ହେଇ ନାହିଁ, ସବୁ ପଳେଇଲାଣି ପିଛୁଟା, ହାତରେ କାଢ଼ିଲେ ତ ବାହାରି ପଡ଼ୁଛି ପିଛୁ, ମାନେ ପିଛୁର ମାନେ କ'ଣ ହଉଛି ଏଇଟା। ଏହି ରାସ୍ତା ଉପରେ ବାୟାଗୁଡ଼ା ସମେତ ପୋଡ଼ଘାଟ ପଞ୍ଚାୟତର ଶତାଧିକ ଲୋକେ ନିର୍ଭର କରନ୍ତି। ରାସ୍ତାର ଏ ଅବସ୍ଥା ଦେଖି ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଛନ୍ତି ଗାଁ ଲୋକେ, ହେଲେ କେହି ନ ଶୁଣିବାରୁ ରାସ୍ତା ଉପରେ ତଳି ରୋଇ ପ୍ରତିବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଆମର ଗାଁ ରାସ୍ତା ହେଉଛି ବର୍ଷେ ହେଉଛି, 4 ମାସ ଭିତରେ ପୁରା ରାସ୍ତା ପୁରା ଉଠିଗଲାଣି, ପାଣି ଫାଷ୍ଟ ପାଣି ପାଉ ପାଉ, ତାପରେ ଗର୍ଭବତୀ ମା ମାନଙ୍କୁ ବହୁତ ହଇରାଣ ହେଉଛି, ଆମ୍ବୁଲାନ୍ସ ଆସୁନାହିଁ, ସେଠାରୁ ଆମେ ଗାଁଠୁ ପୁରା ଭଇ ନେଉଛୁ କଟରେ ଟଙ୍କମୁଣ୍ଡା, ତାହିଁରେ ଗାଡ଼ି ଲାଗୁଛି ଆମ୍ବୁଲାନ୍ସ ଗାଡ଼ି। ରାସ୍ତାକୁ ଦେଖନ୍ତୁ ସାର୍, ଆମକୁ କଲେଜ ଯିବା ପାଇଁ ଅସୁବିଧା ହେଉଛି ସାର୍, ରାସ୍ତା ପୁରା କାଦୁଅ ହେଇଯାଇଛି, ରାସ୍ତା ତିଆରି ଗୋଟେ ବର୍ଷ ବି ହେଇନି, ନଷ୍ଟ ହେଇଗଲାଣି, ପାଣି ପିଚୁ ସବୁ ପଳେଇଲାଣି। ମରାମତି ପାଇଁ ବ୍ୟୟ ଅଟକଳ ରହିଛି 7,49,000 ଟଙ୍କା, କିନ୍ତୁ କେଉଁଥିପାଇଁ ମରାମତି ହେଉନି ତାକୁ ନେଇ ଉଠିଛି ପ୍ରଶ୍ନ। ଠିକା ସଂସ୍ଥା କାହିଁକି ମରାମତି କରୁନାହିଁ? ଲୋକଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ ପ୍ରଶାସନ? ପ୍ରଧାନମନ୍ତ୍ରୀ ସଡ଼କ କାର୍ଯ୍ୟରେ ମହାଦୁର୍ନୀତିର ଗନ୍ଧ, ରାସ୍ତା କାଦୁଅ ପଚପଚ, ନିମ୍ନମାନର କାମ ହୋଇଥିବା ଯୋଗୁଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ କେବେ ଏହି ରାସ୍ତା ମରାମତି କରୁଛନ୍ତି ତାହା ଦେଖିବାର ବାକି ରହିଲା। ଖଇରପୁଟରୁ ଜଗନ୍ନାଥ ଦଳେଇ, ଅର୍ଗସ ନ୍ୟୁଜ୍।